ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ, ପରଫେକ୍ଟ ଏପରି ଚିକେନ୍ ପକୋଡ଼ା ଯଦି ଆମେ ଘରେ ବନେଇ ପାରିବା, ତାହେଲେ ମାର୍କେଟରୁ କାହିଁକି ଆଣିବା? ଆସନ୍ତୁ, ଘରେ ଆମେ ବନେଇବା କିପରି ଚିକେନ୍ ପକୋଡ଼ା। ତା ସହିତ କଟା ପିଆଜ, ଚିଲି ସସ୍, ଟମାଟୋ ସସ୍ ଦେଇ ଚିକେନ୍ ପକୋଡ଼ା ରେସିପି ଚାଲନ୍ତୁ ଦେଖିବା। ଖାଇବାକୁ ତ ବହୁତ ଟେଷ୍ଟି ଲାଗେ। ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି ପ୍ରତିଭା ଲାଇଫଷ୍ଟାଇଲରେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, କାହିଁକିନା ଆଗକୁ ମୋର ଏହିପରି ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଯେଉଁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆସନ୍ତୁ ଦେଖିବା ମୁଁ କେମିତି ବନାଉଛି। ଏଠି ମୁଁ 300 ଗ୍ରାମର ଚିକେନକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ ଆଉ ସ୍ୱାଦ ଅନୁସାରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବେ। ତା ସହିତ ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ କିଛି ନେଇଛି। ଯେଉଁମାନେ ଲଙ୍କା ଗୁଣ୍ଡ ଖାଇବାକୁ ଭଲ ପାଆନ୍ତିନି କି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ଦେଖିକି ନେବେ। ତ ଧନିଆ ଗୁଣ୍ଡ ହାଫ୍ ଚାମଚ ଦେବେ। ଏଠି ମୁଁ ରେଡ଼୍ ଚିଲି ଦେଇଛି ଯେଉଁ କଲର୍ ପାଇଁ। ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଛି, କାଶ୍ମୀରୀ ଚିଲି। ତା ସହିତ ଏଠି କିଛି ନେବା ଆମେ ଚିକେନ୍ ଚିକେନ୍ ମସଲା ହାଫ୍ ଚାମଚ। ଚିକେନ୍ ମସଲା ହାଫ୍ ଚାମଚ ନେବେ। ତା ସହିତ ଧନିଆ ଗୁଣ୍ଡ ହାଫ୍ ଚାମଚ, କିଛି ଭୃସଙ୍ଗ ପତ୍ର, ତା ସହିତ ଏଠି ଧନିଆ ପତ୍ର, ତାପରେ ଅଦା ରସୁଣର କର୍ଣ୍ଣଫ୍ଲାୱାର 2 ଚାମଚ ନେବେ। ଏଠି କର୍ଣ୍ଣଫ୍ଲାୱାର ମୁଁ 2 ଚାମଚ ନେଇଛି। ଆପଣ ଯଦି ଅଧିକା ବନାଉଛନ୍ତି, ଆପଣଙ୍କ କ୍ୱାଣ୍ଟିଟି ହିସାବ ନେବେ। ଅଦା ରସୁଣ ପେଷ୍ଟ 1 ଚାମଚ, ଛୋଟ ଲେମ୍ବୁ ଫାଳେ ନେଇଛି। ଅଧିକା ଆପଣ କ୍ୱାଣ୍ଟିଟି ଯେତେ ନେବେ, ସେଇ ହିସାବରେ ନେବେ, କମ୍ ବେଶୀ କରିପାରିବେ। କିଛି ତେଲ ଦେଇଦେଇଛି, 1 ଚାମଚ ପାଖାପାଖି ତେଲ। ଗୋଟେ ଅଣ୍ଡାକୁ ଏଠି ନେଇଛି। ଅଣ୍ଡା ତ ଅଣ୍ଡା ଦେଲେ ହିଁ ଆମର ପରଫେକ୍ଟ ମାର୍କେଟ ପରିକା ଯେଉଁ ପକୋଡ଼ାଟା ବନିବ, ସେଥିପାଇଁ ଅଣ୍ଡା ଦେଇଦେଇଛି। ତ ଅଣ୍ଡା ଦେଇଦେଲା ପରେ ଏଠି ମୋର ଟିକେ ଅଧିକା ହେଇଗଲା, ମାନେ ପାଣି। ଅଣ୍ଡାଟା ଗୋଟେ ଦେଇଦେଲି ତ ସେଥିପାଇଁ ଟିକେ ଅଧିକା ହେଇଗଲା। ମଇଦା 1 ଚାମଚ ଆଡ଼୍ କରିଦେଉଛି, ଗୋଟେ ଦେଢ଼ ଚାମଚ। ଆପଣଙ୍କର ଯଦି ଏମିତି କେବେ ହେଇଯାଏ, ତ ଆପଣ ଚାଉଳ ଗୁଣ୍ଡ କିମ୍ବା ମଇଦା ବି ନେଇପାରିବେ। ବେସନ ତ ମୁଁ ଏଠି ନେଇନି। ତ ବେସନ ଆପଣଙ୍କ ଘରେ ଥିଲେ ବେସନ 1 ଚାମଚ ପାଖାପାଖି ବେସନ ନେବେ। ବେସନ ମୋ ପାଖରେ ନଥିଲା ତ ମୁଁ ନେଇନି। ତ ଏମିତି ସବୁ ନେଇ ତାକୁ ଭଲ ଭାବରେ ମ୍ୟାରିନେଟ୍ କରି ଗୋଟେ ଘଣ୍ଟା ପାଇଁ ମ୍ୟାରିନେଟ୍ କରି ରଖିଦେଇଛି। ଦେଖନ୍ତୁ, ଏଠି ମୋର ଗୋଟେ ଘଣ୍ଟା ହେଇଯାଇଛି। କଡ଼େଇରେ କିଛି ତେଲ ନେଇଯାଇଛି, ଗରମ କରି ନେଇଛି। ତା ସହିତ ମ୍ୟାରିନେଟ୍ କରିଥିବା ଚିକେନକୁ ଦେଇଦେଉଛି, ପିସ୍କୁ ଗୋଟେ ଗୋଟେ ଦେଇଦେଉଛି। ଏଠି ଚିକେନ୍ ପିସ୍କି ସବୁ ମୁଁ କଡ଼େଇରେ ଦେଇଦେଉଛି। ଦେଖନ୍ତୁ ଆମର କେମିତି ହେଇଛି ଚିକେନର ପିସ୍ ସବୁ। ତ ସେ ଏଇଭଳିଆ ପିସ୍ ହିଁ ରଖିବେ ଯେଉଁ ପକୋଡ଼ା ପାଇଁ, ତ ବହୁତ ଭଲ ହେବ। ୟାଠୁ ବଡ଼ ପିସ୍ ସିଝିବାକୁ ସମୟ ନେବ। ତ ଏଇ ପିସ୍ ହେଲେ ଠିକ୍ ସାଇଜ୍ ପିସ୍ ଏଇସବୁ ନେବେ। ଚିକେନ୍ ପିସ୍କି ସବୁ ମୁଁ ଏଠି ଦେଇଦେଇଛି। ତାପରେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ୟାକୁ ଏମିତି ଦେବେ, ଛାଣି ନେବେ। ତାପରେ ଏଠି ହେଇଗଲା ପରେ ମୁଁ କିଛି ଛାଣି ନେଇଛି, ତାକୁ ଓଲଟେଇ ନେଇଛି। ଦେଖନ୍ତୁ, ପକୋଡ଼ା ଏଠି ଆମର କେତେ ସୁନ୍ଦର ଦେଖାଯାଉଛି। ଆମର ପକୋଡ଼ା ଏଠି ହେଇଯାଇଛି। ମୁଁ ତାକୁ ବାହାର କରିନେଉଛି ଗୋଟେ ଜାଗାରେ। କେତେ ସୁନ୍ଦର ବନିଛି, କଲର୍ ବି ବହୁତ ଭଲ ଆସିଛି। ତା ସହିତ ଆଉ ବାକି ଥିବା ବଳକା ଚିକେନର ପିସ୍କୁ ଆଉ ଥରେ ଦେଇଦେଉଛି। ତାକୁ ଦେଇ ପୁଣି ଥରେ ଏକା ସେମ୍ ପ୍ରୋସେସ୍ରେ ଛାଣି ନେବାକୁ। ବାକି ଥିବା ସବୁତକ ମୋର ଏଇଠି ଛାଣି ନେଇଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଉପରୁ ଭିତରୁ ବହୁତ ସଫ୍ଟ ହେଇଛି। ତ ମାର୍କେଟ ପରିକା ବହୁତ ସୁନ୍ଦର ଆଉ ଟେଷ୍ଟି ବନିଛି। ତା ସହିତ କଟା ପିଆଜ, ଚିଲି ସସ୍ ଆଉ ଚିଲି ସସ୍, ତା ସହିତ ଟମାଟୋ ସସ୍, ବିଟ୍ ଲୁଣ କିମ୍ବା ଦେଇ ୟାକୁ ଖାଇପାରିବେ। ବହୁତ ଟେଷ୍ଟି। ଟ୍ରାଏ କରନ୍ତୁ, ଆପଣଙ୍କର ଅନୁଭୂତି